ଠାକୁରଙ୍କ ଦର୍ଶନ ମାନେ ଯେ ମହାଶିବରାତ୍ରି ଜାଗର ପବିତ୍ର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଆମେ ଅଛୁ କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ କୁଶଳେଶ୍ୱର ପୀଠରେ, ଯେଉଁଠିକି ଜାଗର ପାଇଁ ପ୍ରସିଦ୍ଧ ଲାଭ କରିଥାଏ ମନ୍ଦିର। ରାତି 4ଟାରୁ ଠାକୁରଙ୍କର ନୀତିକ୍ରାନ୍ତି ସରିବା ପରେ ପରେ ଆରମ୍ଭ ହୋଇଯାଇଥାଏ ଦର୍ଶନ। ଆପଣ କ୍ୟାମେରାମ୍ୟାନଙ୍କୁ ସିଧାସଳଖ ଦର୍ଶନ ଦେବେ କିପରି ଭକ୍ତମାନେ ଶୃଙ୍ଖଳାର ସହିତ ବ୍ୟାରିକେଡ୍ରେ ଆସିକି ବାବା କୁଶଳେଶ୍ୱରଙ୍କର ଦର୍ଶନ କରୁଛନ୍ତି, ଏବଂ ଯେଉଁ ରହିଛି ଉଜାଗର ରହି ଜାଗର ଜାଳିଲେ ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ପ୍ରତ୍ୟେକ ଭକ୍ତମାନେ ଆସୁଛନ୍ତି, ଭୋର ଆସି ସ୍ନାନ ସାରି ଆସିକି ବାବା କୁଶଳେଶ୍ୱରଙ୍କର ଦର୍ଶନ କରୁଛନ୍ତି, ଦର୍ଶନ କରିକି ନିଜର କୃପା ଭିକ୍ଷା କରୁଛନ୍ତି। ଯଦି ଅନ୍ୟପଟରେ କହିବା ଯେଉଁ ରହିଛି କୁଶଳେଶ୍ୱର ପୀଠ, କୁଶଳେଶ୍ୱର ପୀଠ କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ସର୍ବପୀଠ, ଏବଂ ଏଟା ଜାଗର ଆଜି ମହାଶିବରାତ୍ରି ଜାଗର ସହିତ ଜାଗର ମେଳା ପାଇଁ ପ୍ରସିଦ୍ଧ। ଆମ ପାଖରେ ଜଣେ ସ୍ଥାନୀୟ ଶ୍ରଦ୍ଧାଳୁ ଅଛନ୍ତି, ମନ୍ଦିର ଆସିଥିଲେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କୁଶଳେଶ୍ୱର ଶୈବପୀଠ ବହୁ ପୁରାତନର ଶୈବପୀଠ, ଏହା 12 ଦିନ ଧରି ଚାଲେ। ବ୍ରାହ୍ମଣ ସମାଜ ତରଫରୁ ଶାନ୍ତି ଶୃଙ୍ଖଳା ଭାବରେ ଭକ୍ତଙ୍କର ପରିଦର୍ଶନ, ଏବଂ ପ୍ରଶାସନ ତରଫରୁ ପୋଲିସ କର୍ମଚାରୀ ସହଯୋଗ, NCC, ସ୍କାଉଟ ଏମାନଙ୍କ ସ୍ଥାନୀୟ ବାସିନ୍ଦାଙ୍କର ସହଯୋଗରେ 10-12 ଦିନ ଧରିକି ମେଳା ମହୋତ୍ସବ ହୁଏ, ଏବଂ ଏହାରେ ଭକ୍ତ ଆଶା କରିଥିବା ଯେଉଁ ଭକ୍ତ ଏଠାରେ ମାନସିକ କରନ୍ତି, ତାହା ଆମେ ପୂର୍ବରୁ ଜାଣିଛୁ, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏହା ହିଁ ବାବା କୁଶଳେଶ୍ୱରଙ୍କର ମହିମା। ଆମ ପାଖରେ ଅଛନ୍ତି ଧାଡ଼ିରେ ଥିବା କିଛି ଦର୍ଶକଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।